ମଟନକୁ ଆମେ ଧୋଇକି ରଖିଥିବା। ସେଥିରେ ଆମେ ସୋରିଷ ତେଲ ଦେବା, ହଳଦୀ ଦେବା, ତାପରେ ଦହି 2 ଚାମଚ ଦେବା। ଦେଇ ଦେଇକି ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ଫ୍ରିଜ୍ ଭିତରେ 2 ଘଣ୍ଟା ରଖିଦେବା। 2 ଘଣ୍ଟା ରଖିଦେଲା ପରେ ଆମେ ଏଇଠୁ ମଟନକୁ କାଢ଼ିଦେବା। ତାପରେ ତେଲ ଦେବା। ତେଲ ଦେଇକି ଆଳୁକୁ ଆମେ ଭାଜିଦେବା। ଆଳୁକୁ ତେଲରେ ଭାଜିକି କାଢ଼ିଦେବା। ତାପରେ ଅଦା, ରସୁଣ, ଟମାଟୋ ତାକୁ ଗ୍ରାଇଣ୍ଡର କରିଦେବା। ପିଆଜ କାଟିକି ରଖିଦେବା। ତାପରେ ତେଲ ଦେଇକି ଗୋଟା ମସଲା ଦେବା। ତାପରେ ପିଆଜକୁ ଆମେ ପକାଇଦେବା। କଞ୍ଚା ଲଙ୍କା ଦୁଇଟା ପକାଇବା। ତାପରେ ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ତାପରେ ଜିରା ଗୁଣ୍ଡ ଦେବା। ତାପରେ ପିଆଜ ପେଷ୍ଟକୁ ପକାଇକି ଆମେ କଷିବା। ତାପରେ କଷି ସାରିଲା ପରେ ଆମେ ଟମାଟୋ ଦେବା ପେଷ୍ଟ। ତାରେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ପୁଣି କଷିବା। ସେ ମଟନରୁ ଯେମିତିକି ପାଣି ବାହାରକୁ ବାହାରି ପଳେଇ ଆସିବ। ତାପରେ କଷି ସାରିଲା ପରେ ତାକୁ ଆମେ ଆଳୁ ଦେବା। ଆଳୁ ଦେଇ ଦେଇକି ଭଲ ଭାବେ କଷିବା। କଷି ସାରିଲା ପରେ ତାକୁ ଆମେ ଗରମ ପାଣି କରିକି ଦେବା। ଯେତିକି ଝୋଳ ରଖିବା, ସେତିକି ହିଁ ଦେବା। ତାପରେ ଆମେ ପ୍ରେସରର କଭର ଦେଇଦେବା। କଭର ଦେଇ ସାରିଲା ପରେ ତିନିଟାରୁ ଚାରିଟା ହୁଇସିଲ୍ ଆସିଲା ପରେ ତାକୁ ଆମେ କାଢ଼ିବା। ଗରମ ମସଲା ଗୁଣ୍ଡ ଦେଇଦେବା। ଆମର ହେଇଗଲା ମଟନ୍ ରେଡ଼ି।